ଗୋଟେ କାଟି ଦବ। हाय फ्रेंड्स, गुड मॉर्निंग। आज टाइम है मात्र 5:58। सकाल सकाल जाए चिंकी उठे देलानी, किंतु उठार रिजन हो जाइया सी आज स्कूल जीव। से बहुत दिन पर स्कूल खोलला से जीव आज करदे जो सकाल सकाल स्कूल से छुआ तो पाठ पढ़ी सागर गार्डियन मैंने भी हैरान हे। जो निद होता मत मो निद ठीक से छाड़ी भी ना तथा मत उठे आनी सब जिन खुशी तो खुशी मिलूँ। चलन जीवा स्कूल छाड़ीदवा, छाड़ी आसवा। चरण आज पहुँचगला तो स्कूल पाखे टाटा। छाड़ी देकी आम पलैबा घर को। घरे जाइकी फ्रेश फ्रेश होगी देखा कौन काम अच्छी नेक्स्ट। तो चलन जी सीधा घर को। तो क्या हो आज गोटा पोखरी आमर मरा होता माछ गोटा बड़ माछ खोल खोल भाई। यहाँ केटे केजी खंड हम मिनिमम मत लगुच 5 ରୁ 7। हाँ भाईलू बड़ बड़ माछ। गोटे काटी दो काटी गुड़ा गोटे देल मैंने काटी गुड़ा देखो गोटा मिनिमम 10 टंकिया कॉइन भाया काटी गुड़ा मैंने भाई पार्थ केड़े बड़ा माछ 2 वर्ष खंड माछ हम पनिकी काटी हेलानी बर्तमान कटा हो चापड़ रे चलती। बुले ध्यान दियो। हाँ ठीक गला आउ ए कि दरकार नहीं कौन कह पानी पलि जाता ना कटिज एबू कटिज दरकार नहीं पनिकी काटून ना ए साला ये गिड़ी जो छोट छोट माछ। तो हाय फ्रेंड्स, माछ फचक सब कटाकटी सरीगला। गो माछ से किसी धरी मामू घर को जावाई आम बाहरी पड़लु। इच्छा नाला ये खरा जावाई किंतु केतबले केतबले गोटे परिस्थिति आसिक पहुँचे इच्छा नथिले भी जावाक पड़े। निज चॉइस नथिले भी चॉइस रखा पड़े से हिसाब से जावाक पड़ुची। तो चलतु लेट करवानी ऑलरेडी 1:30 होगला शीघ्र जाकि देकी पलि आसवा। मु ड्राइव कर भकुल आज ड्राइव कर कारण आसला भी गोटे कम रही तो करा पड़ो से कम गुड़ा से पर्यंत जल्दी जाएंगे आम पलि आसू से शीघ्र आम भल। तो टाटा।
ଏଇଠୁ ଆମ ମାମୁଁ ଘର ହେଇଯିବ ମିନିମମ୍ 25 କିଲୋମିଟର ପାଖାପାଖି। ଚାଲନ୍ତୁ ଯିବା, ଏନ୍ଜୟ କରିବା, ମାଛ ଧରି ସାଙ୍ଗେ ସାଙ୍ଗେ ଆସିବି ବାହାରୁ। ଚାଲନ୍ତୁ। ଏତେ ତରତର ଭିତରେ ମୁଁ କିଛି ବି ବ୍ଲଗ୍ କରିପାରିଲିନି ମାମୁଁଙ୍କ ଘରେ କି ତାଙ୍କ ସହିତ କାହା ସହିତ। ସେଥିପାଇଁ ମାମୁଁ ଦେଇଛନ୍ତି ତେଲ ଆଉ କ'ଣ ଦେଇଛନ୍ତି, ମୁଗ ଆଉ ବେଲ ଦେଇଛନ୍ତି। ଧରିକି ଆମେ ଯାଉଛୁ ଏବେ। ଯେମିତି କହିଥିଲୁ ଆମେ ବହୁତ ଶୀଘ୍ର ବାହାରିଗଲୁ 10-15 ମିନିଟ୍ ଭିତରେ। ଏବେ ସିଧା ଘରକୁ ଯିବା। ତ ହାଇ ଫ୍ରେଣ୍ଡସ୍, ମୁଁ ଏବେ ଘରେ ଆସି ପହଞ୍ଚି ଯାଇଛି। ଯେଉଁ ଖରା ହେଉଛି, ପୁରା ହାଲତ ଖରାପ। ଚିଙ୍କି ଏସି ଲଗେଇକି ବସିଥିଲା, ସବୁବେଳେ ଖାଲି ଏମିତି କରିଦେଉଛି। ତାପରେ ଟିକେ ବସି ପଡ଼ିଆ ଆଉ। ଫିଲ୍ମ ଦେଖୁଛୁ ମାନେ ମ୍ୟୁଟ୍ କରିକି କି ଫିଲ୍ମ ଦେଖୁଛୁ ଭାଇ? ଦେଖିବା କଥା ଚଳଚ୍ଚିତ୍ର। ତ ଆମେ କଥା ହେଉଥିଲୁ କାଲି କେଉଁ ଜାଗାରେ ଲାଇଭ୍ ଆସିବୁ। ସ୍ପଟ୍ ମେଣ୍ଟେନ୍ କରୁଛୁ? ମେଣ୍ଟେନ୍ କରୁନୁ, ସ୍ପଟ୍ କ'ଣ କରୁଛୁ ଆମେ? ଯେମିତି ଆପଣଙ୍କୁ ଭଲ ବ୍ୟାକଗ୍ରାଉଣ୍ଡ। ହଁ, ବ୍ୟାକଗ୍ରାଉଣ୍ଡ। ବାସ୍, କ'ଣ ଇଂଲିଶ କହୁଛି ଚିଙ୍କି? ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଆମେ ଚେକ୍ କରୁଛୁ, କେଉଁ ଜାଗାରେ ଭଲ ହେବ। ଏଇ ଜାଗା ଭଲ ହେବ, ଦେଖିଆ ଚେଷ୍ଟା କରିବୁ। ଭଲ ଲାଗିବା ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ଆମକୁ ଦରକାର କାଲି। ତ ଦେଖିଆ ଆଉ। ତ ହାଇ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଇଯାଇଛି 4:25 ଆଉ ମୁଁ ଚାଲିଲି ସିଧା ଖେଳିବା ପାଇଁ। ବହୁତ ରେଷ୍ଟ ହେଇଗଲା ଆଜି, ନିଦ ବି ଶୀଘ୍ର ଭାଙ୍ଗିଲାନି। ଆଜି ଆକ୍ଚୁଆଲି ଶୋଇପଡ଼ିଥିଲି। ତ ବର୍ତ୍ତମାନ ଯାଉଛି ଖେଳିବା ପାଇଁ। ଆଉ ଭିଡ଼ିଓରେ ବହୁତ ସାରା ଲାଇକ୍ କମିଯାଉଛି। ଏତେ ଜଲ୍ଦି ପାରୁଛନ୍ତି ଟିକେ ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ। ତ ହାଇ ଫ୍ରେଣ୍ଡସ୍, ଏବେ ଖେଳିକି ପୁରା ଆସିଲି। ଏବେ ସନ୍ଧ୍ୟା ତ ହେଇଗଲାଣି। ଆଜି ଗୋଟେ ବଢ଼ିଆ ମ୍ୟାଚ୍ ଅଛି, ଆଉ RCB ଭର୍ସେସ୍ ଲକ୍ଷ୍ନୌ। ତ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି, ମ୍ୟାଚ୍ ଦେଖିବାର ଅଛି ଆଜି। ତ ଏବେ ଯିବା ମ୍ୟାଚ୍ ଦେଖିବା, ଆଉ କିଛି କାମ ନାହିଁ ଏବେ। ତ ଚାଲନ୍ତୁ ଯିବା ମ୍ୟାଚ୍ ଦେଖିବା। ଓ ଭାଇ କି ମାଡ଼ରେ ରଜତ, ଓହୋ ମନ କିଣି ନେଲା ପୁରା। ବଢ଼ିଆ ଖେଳିଛି ଆଜି RCB। ଦେଖିବା କିଏ ଜିତୁଛି, କ'ଣ କରୁଛି। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ମୋତେ ଏଡ଼ିଟିଂ କରିବାର ଅଛି। ସକାଳୁ ବି ଜଲ୍ଦି ଶୋଇବାର ଅଛି ଏଡ଼ିଟିଂ କରିକି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।